ପକ୍ଷାଘାତ ରୋଗରେ ପୀଡ଼ିତ ଶୋଷୀ ଦେହୁରୀ, ଅଭାବ ଅନଟନ ଭିତରେ ଔଷଧ ପାଇଁ ନାହିଁ ଅର୍ଥ। ଆମେ କହୁଛୁ ଯାଜପୁରର ଶାସନ ପୁରୁଷୋତ୍ତମପୁର ଗ୍ରାମର ପକ୍ଷାଘାତ ରୋଗୀ ଶୋଷୀ ଦେହୁରୀଙ୍କ କଥା। ଦୀର୍ଘ ଦଶ ବର୍ଷ ହେବ ସେ ବିଛଣାରେ ପଡ଼ି ରହିଛନ୍ତି। ସେପଟେ ରୋଗକୁ ପରିବାର ଚିନ୍ତା। ପରିବାର କହିଲେ ସ୍ତ୍ରୀ ସାଙ୍ଗକୁ 20 ବର୍ଷର ପୁଅ। ପୁଅ ଦିନ ମଜୁରିଆ କରି ଯାହା ଆଣୁଛି ସେଥିରେ ପରିବାରର ଗୁଜୁରାଣ ମେଣ୍ଟିବା କଷ୍ଟ। ମୋ ସ୍ୱାମୀ ପହିଲାଣି 10 ବର୍ଷ ହେଲାଣି। ଆଗେ ପହିଲେ ଟିଭିରେ ସେ ଯେମିତି ଦେଇଥିଲେ, ପୁଣି ହାତ ଗୋଡ଼ ଏଇନା ପୁରା ତଳୁନି। ପହିଲେ କିଛି ମିଳିନାହିଁ, ଖାଲି ସେ ଚାଳ ଖଣ୍ଡେ ମିଳୁଛି, ଆଉ କ'ଣ ମିଳୁଛି? ତା ମିଳିନାହିଁ, ଭତ୍ତା ମାଆରେ ମିଳିନାହିଁ, ହେଲେ ସ୍ୱାମୀରେ ମିଳିଛି, ଆଉ ଆଉ କିଛି ଦେଇନାହାନ୍ତି। ଆମ କ'ଣ ଘର ପୋଖରୀରେ ଦିଅନ୍ତୁ ସାର୍, ଆଉ ମୋତେ ପଇସା ପତ୍ର ସହଯୋଗ କରନ୍ତୁ। ସେପଟେ ସରକାରଙ୍କ ଆବାସ ଯୋଜନାରୁ ମଧ୍ୟ ବଞ୍ଚିତ ପରିବାର, ଫଳରେ ପଲିଥିନ ତଳେ ପକ୍ଷାଘାତ ରୋଗୀ ସହ ରହୁଛନ୍ତି ପରିବାର। ଶୋଷୀଙ୍କୁ ଏପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ମିଳିପାରି ନାହିଁ, ଯାହା 60 ବର୍ଷ ବୟସରେ ମିଳିବା କଥା ତାହା 72 ବର୍ଷ ବୟସରେ ସାମିଲ କରାଯାଇଛି। ଏ ସମ୍ପର୍କରେ ବଡ଼ଚଣା ବିଡ଼ିଓଙ୍କ ପ୍ରତିକ୍ରିୟା ନିଆଯାଇଥିଲା, ହେଲେ ସେ ବ୍ୟସ୍ତ ଅଛନ୍ତି କହି ମୁହଁ ଫେରାଇ ନେଇଥିଲେ। ସେପଟେ ଶୋଷୀଙ୍କ ପାଇଁ ପ୍ରଶାସନ ନିକଟରେ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି କିଛି ସ୍ଥାନୀୟ ସମାଜସେବୀ। ଶୋଷୀ ଦେହୁରୀ ଦୀର୍ଘ ଦିନ ଧରି ବେମାରରେ ପଡ଼ି ଘରେ ହଇରାଣ ହେଉଛି, ତା'ର ବି ଚଳିବାର ଏତେ ସୁବିଧା ନାହିଁ କି ଜମିବାଡ଼ି କିଛି ନାହିଁ, ଘର ବି ତା'ର ନାହିଁ, କିନ୍ତୁ ବହୁ କଷ୍ଟରେ ପ୍ରଶାସନକୁ ଅନୁରୋଧ କଲାପରେ ସେ ଏଇ ମାସେ 1.5 ମାସ ହେଲା ତାକୁ ଭତ୍ତା ପ୍ରଦାନ କରିଛନ୍ତି, କିନ୍ତୁ ସେ ସୀମିତ ଭତ୍ତା ଭିତରେ ସିଏ ଚଳିବା ଏତେ କଷ୍ଟ ବହୁତ। ସେଥିପାଇଁ ତା ସ୍ତ୍ରୀ ମଧ୍ୟ ତାକୁ 60 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ବୟସ, ସିଏ ବି ଖଟିପାରୁନି। ତାକୁ ଯଦି ଭତ୍ତା ଗୋଟେ ଦିଆଯାଆନ୍ତା ଭଲ ହୁଅନ୍ତା, କିନ୍ତୁ ସେ ଭତ୍ତା ଆପ୍ଲାଏ କଲାପରେ ମଧ୍ୟ ବ୍ଲକ ପଛକଡ଼ରେ ଏଭଳି ଅବସ୍ଥାରେ ଯଦି ଲୋକ ଦୟନୀୟ ଅବସ୍ଥାରେ ପଡ଼ି ରହିବେ, ତାହେଲେ ବ୍ଲକ ଦୂର ବ୍ଲକ ଠାରୁ 30 କିଲୋମିଟର 20 କିଲୋମିଟର ଦୂର ଯେଉଁ ଜାଗାରେ, ସେଠି ଲୋକମାନେ କ'ଣ କେମିତି ନ୍ୟାୟ ପାଉଥିବେ ତାହା ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ପ୍ରଶାସନକୁ ଅନୁରୋଧ କରୁଛୁ, ସେ ଯଦି ସେ ପରିବାରଟିକୁ କୌଣସି ପ୍ରକାର ସାହାଯ୍ୟ କରନ୍ତେ ସେ ପରିବାରଟି ଖୁସିରେ ଚଳନ୍ତେ। ତେବେ କେବେ ନିଦ ଭାଙ୍ଗିବ ବ୍ଲକ ପ୍ରଶାସନର, ଆଉ କେବେ ଦୂର ହେବ ଶୋଷୀଙ୍କ ସମସ୍ୟା, କେବେ ମିଳିବ ତାଙ୍କୁ ସାହାଯ୍ୟ ଓ ସହଯୋଗ, ତାହା ଦେଖିବାକୁ ବାକି ରହିଲା। ବଡ଼ଚଣାରୁ ବିମଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ ସଂକଳ୍ପ ଆଉ ସଂଘର୍ଷ।